ବୁଲି କାହିଁକି ଆମେ ପାଳନ କରୁ? ନୋ ଆଇଡିଆ। ବୁଲିବା, ମସ୍ତି କରିବା। ହେ ହ୍ୟାପି ହୋଲି, ହ୍ୟାପି ହୋଲି, ହ୍ୟାପି ହୋଲି, ହ୍ୟାପି ହୋଲି ଟୁ ଏଭ୍ରିୱାନ। रंग भर से भीगे चुनर वाली रंग भर से। हेलो गाइज, देखुं धरित्री लाइव मुझे प्रसाद आपको वेलकम करुच्ची पब्लिक रिएक्शन सीरीज रो गोटे नुआ एपिसोड को। गीत शुणिके आप गेस करेंगे कि यही नुआ एपिसोड्रे आम कौर कथा जाऊे। येस, आम होली विषय कथा जाऊे। आम एवं जा यंगस्टर्स पाख को होली विषय केत होली को लेकिन प्लान कौन से पचार। सो लेट्स गो। होली कहीं पालन करूँ? ହୋଲି ପାଳନ କରୁ, ଏଇଟା ଗୋଟେ ନିୟମ ରହିଆସିଛି ଯୁଗ ଯୁଗରୁ। ତ ହୋଲି ତ ମୋ ପାଇଁ ଗୋଟେ ହେଉଛି ମସ୍ତି, ଖୁସି ଗୋଟେ। ହୋଲି ପାଳନ କରୁ କହିଲେ ଆମେ ସାଙ୍ଗସାଥିରେ ମଜାମସ୍ତି ଟିକେ ରଙ୍ଗ ବେରଙ୍ଗ ହୋଲି ଖେଳିବା ପାଇଁ ଇଚ୍ଛା ହେଉଛି, ସେଥିପାଇଁ ହଁ। ହୋଲି ହେଉଛି ଗୋଟେ ଓଡ଼ିଶାର ଗୋଟେ ବହୁତ ଭଲ ପର୍ବ, ଆଉ ଏଇଟା ହେଉଛି ଗୋଟେ ରଙ୍ଗୋଲି ପର୍ବ ଯେଉଁଟାକି ଆମ ଓଡ଼ିଶାକୁ ବହୁତ ମାନେ ବହୁତ ସୁନ୍ଦର ଭାବେ ଏଇ ପର୍ବକୁ ସମସ୍ତେ ପାଳନ କରିବା ଦରକାର। ଜାଣିନି କିନ୍ତୁ ଆଗରୁ ଖେଳି ଆସୁଛନ୍ତି, ଆମେ ଯେଉଁଟା ଫଲୋ କରୁଛୁ ସେଇଟା। ହୋଲି ଅବିର ଆଇ ଥିଙ୍କ କିଛି ଅଛି କି କ'ଣ କୃଷ୍ଣଙ୍କୁ କ'ଣ ଏମିତି ଟାଇପ୍ର, ମୁଁ ଏତେ ଜାଣିନି, ବଟ୍ ଖେଳନ୍ତି ସେ ଏମିତି, ଆମେ ସମସ୍ତେ ଖେଳୁ ବାସ୍, ଆଉ ବେଶୀ କିଛି ଜାଣିନି ମୁଁ। କେଉଁ ଓଡ଼ିଆ ମାସରେ ଆମେ ହୋଲି ସେଲିବ୍ରେଟ୍ କରୁ? ଓଡ଼ିଆ ମାସ, ଓଡ଼ିଆ ମାସ କହିପାରିବ, ଚୈତ୍ର ମାସରେ ପାଳନ, ଚୈତ୍ର ଫାଲ୍ଗୁନ ମାସରେ ପାଳନ କରାଯାଏ। ଏଇଟା ତ ଆମର ମେନଲି ମାର୍ଚ୍ଚ, ମାର୍ଚ୍ଚ ମାସରେ ଓଡ଼ିଆ ମାସରେ କହୁଛନ୍ତି, ତ ଏଇଟା ଆମର ବସନ୍ତ ଋତୁ ଚାଲିଛି, ବସନ୍ତ ଋତୁରେ ଆମେ ମେନଲି ଏଇଟା ପାଳନ କରୁ। ଓଡ଼ିଆ ମାସ, ଓଡ଼ିଆ ମାସ ଭାଇ ଓଡ଼ିଆ ତୁ ଜାଣିନି। ଓକେ, ଫାଲ୍ଗୁନ ମାସରେ ପଡ଼େ ସାର୍? ଫାଲ୍ଗୁନ ମାସ, ଫାଲ୍ଗୁନ ମାସ। ନୋ ନାଇଁ, ଆକ୍ଚୁଆଲି ମୁଁ ବେଶୀ ଜାଣିନି, ବିକଜ୍ ମୁଁ ବାହାରେ ଦିଲ୍ଲୀରେ ରହୁଛି, ସୋ ବେଶୀ ଆମେ ଜାଣିନି, ବଟ୍ ଘରେ ହୋଲି ଖେଳନ୍ତି, ପୂଜା ବି ହୁଏ ଘରେ, ଦ୍ୟାଟ୍ସ ଇଟ୍, ଆଉ ବେଶୀ କିଛି ଜାଣିନି। କେଉଁ ଋତୁରେ ପଡ଼େ? ଏବେକା ଋତୁରେ, ବସନ୍ତ, ବସନ୍ତ ଋତୁରେ, ବସନ୍ତ ଗ୍ରୀଷ୍ମ ସାର୍, ବସନ୍ତ ଋତୁରେ ପଡ଼େ, ଖରାଦିନରେ ଗ୍ରୀଷ୍ମ ଋତୁରେ ଆଉ କ'ଣ। ଯେତେବେଳେ କେମିକାଲ ରଙ୍ଗ ଆସିନଥିଲା ସେତେବେଳେ ଲୋକମାନେ କେଉଁଥିରେ ହୋଲି ଖେଳୁଥିଲେ? ଓ ସେତେବେଳେ ପତ୍ର ଗଣ୍ଡ କରିକି କିଛି ପତ୍ର ଅଛି ସେମିତି, ତ ମୁଁ ଜାଣିନି କେଉଁଥିରେ କ'ଣ କରୁଥିଲେ, ମୁଁ ଜାଣିନି। ଫଗୁ, ଆକ୍ଚୁଆଲି ତ ହୋଲି ଖେଳିବା କଥା, କିନ୍ତୁ ନେଚୁରାଲି ଯାହା ମାନେ ୟୁଜ୍ କରିକି ଖେଳିବା କଥା, ଇଏ ଯେଉଁ ଏବେ ଯେଉଁ ଆସିଛି ଫଗୁ ରଙ୍ଗ ଗୁଡ଼ା ଆସିଛି କେମିକାଲ ଇତ୍ୟାଦି, ବହୁତ କ୍ଷତିକାରକ, ଆଉ ପୁଣି ଆଲର୍ଜି ଗୁଡ଼ା ହେଉଛି ସେଗୁଡ଼ା ୟୁଜ୍ କଲେ। ସେତେବେଳେ ସାର୍ ନାଲି ମାଟି, ଏଇ ବର୍ଷ ହୋଲିରେ ଆପଣଙ୍କର କ'ଣ ପ୍ଲାନ୍ ଅଛି, କେମିତି ଖେଳିବେ, କେମିତି ସେଲିବ୍ରେଟ୍ କରୁଛନ୍ତି? ଆମେ ତ ସବୁ ସାଙ୍ଗମାନଙ୍କ ସହିତ ସେଲିବ୍ରେଟ୍ କରୁ, ଯେମିତି ଘର ଘର ବୁଲିକି ସାଙ୍ଗମାନଙ୍କ ପାଖକୁ ଯାଇକି, ତ ଏଇ ବର୍ଷ ବି ସେଇଭଳି ପ୍ଲାନିଂ ଅଛି, ଗୀତ ଗୀତ ବଜାଇ କିଛି ନୂଆ ପ୍ରକାରରେ। ଏଥର ହୋଲିରେ କ'ଣ ହେବ କିଛି ଜାଣିନୁ, କାହିଁକିନା ଆମମାନଙ୍କର ସମସ୍ତଙ୍କର ସବୁ ସଡନ୍ ପ୍ଲାନ୍ ଥାଏ, କିନ୍ତୁ ଯେହେତୁ ଘରେ ରହିଛୁ ତ ଘର ଲୋକଙ୍କର କହିବା କଥା ଯେ ହୋଲିରେ ବେଶୀ ସେ ଚାଇନା କଲର୍କୁ ଆଣିକି ଖେଳ ନାହିଁ, ଯଦି ଖେଳିବାର ଅଛି ଫୁଲ ସହିତ ଖେଳ, ଫୁଲ ସହିତ କେମିତି ଖେଳିବୁ ସେଇଟା ଭାବିବୁ। ସାଙ୍ଗମାନେ ସବୁ ଆସୁଛନ୍ତି ଭୁବନେଶ୍ୱରକୁ, ତ ସାଙ୍ଗ ହେଇକି ସେଲିବ୍ରେଟ୍ କରିବୁ, ସେତିକି ପ୍ଲାନ୍ ଅଛି। ପ୍ଲାନିଂ କରିବାକୁ ହେବ, ତ ସାଙ୍ଗସାଥି ଗୋଟେ ଆସିଛନ୍ତି, ତାଙ୍କ ସହିତ କଥା ଥାଏ କ'ଣ ପ୍ଲାନ୍ କରିବୁ କ'ଣ ନାହିଁ। ଭାଙ୍ଗ ପିଇବେ? ନା ନା ନା, ଭାଙ୍ଗ ଫାଙ୍ଗ କିଛି ପିଆ ଯାଏନି, ନିଶାଦ୍ରବ୍ୟ କିଛି ନୁହେଁ, ଭଲ ନୁହେଁ, ସେମିତି କିଛି ଭଲ ନାହିଁ ସାର୍, ତଥାପି ଅଛି ପ୍ଲାନ୍, ଗାଁକୁ ଯାଇ ହୋଲି ଖେଳିବାର ଅଛି ଆଉ। ଓକେ, ହୋଲି ସହିତ ଭାଙ୍ଗର ମିକ୍ସଅପ୍ ହେଉଛି ନା ଏ ବର୍ଷ କିଛି ସେମିତି କିଛି ପ୍ଲାନ୍ ନାହିଁ? ନାହିଁ, ମୁଁ ତ ସେମିତି କିଛି ଡ୍ରିଙ୍କସ୍ କିମ୍ବା ଭାଙ୍ଗ ପିଏନି, ତଥାପି ଏମିତି ଗାଁରେ ବହୁତ ମଜାମସ୍ତି ହୁଏ। ଏ ବର୍ଷ ପ୍ଲାନ୍ ସେମିତି କିଛି ନାହିଁ, ହଷ୍ଟେଲରେ ରହୁଛୁ, ସେଠି ଖେଳ ହେବ ଆଉ। ଏ ବର୍ଷ ତ ସାର୍ ଲାଗୁଛି ହୋଲି ନ ଖେଳିକି ହିଁ ରହିଯିବାଟା ଭଲ ହେବ, ନେଚୁରାଲି ଯାହା ମାନେ ୟୁଜ୍ କରିକି ଖେଳିବା କଥା, ଇଏ ଯେଉଁ ଏବେ ଯେଉଁ ଆସିଛି ଫଗୁ ରଙ୍ଗ ଗୁଡ଼ା ଆସିଛି କେମିକାଲ ଇତ୍ୟାଦି, ବହୁତ କ୍ଷତିକାରକ, ପ୍ରିପାରେସନ୍ କରୁଛୁ, ଆଉ ଘରକୁ ଯିବା ନାହିଁ, ଏଇଠି ରହିକି ଭୁବନେଶ୍ୱରରେ ପଢ଼ାପଢ଼ି, ଆଉ କିଛି ନାହିଁ ଆମ ପାଇଁ ହୋଲି କିଛି।
ଏବେ ସେଲିବ୍ରେସନ୍ ଏବେଠୁ ଚାଲିଛି, ଲାଇକ୍ ଆମେ ଏବେ ସାଙ୍ଗମାନେ ବି ହୋଲି ହେଇସାରିଲୁଣି, ରଙ୍ଗ ଖେଳି ସାରିଲୁଣି, ଆଉ ଏବେ ତ ସମସ୍ତେ ଘରକୁ ପଳେଇବେ, ଦେନ୍ ଆମେ ଘର ଲୋକଙ୍କ ସହିତ ଆମେ ଖେଳିବୁ, ଭାଇ ଭଉଣୀ ସମସ୍ତେ ଏମିତି, ଏବେ ଏବେ ସାଙ୍ଗମାନଙ୍କ ସହିତ ଅଛୁ ହଷ୍ଟେଲରେ, ସୋ ଏବେ ସାଙ୍ଗମାନଙ୍କ ସହିତ, ଦେନ୍ ପଛରେ ଘର ଲୋକ। ହୋଲି ମତଲବ ମସ୍ତି, ରଙ୍ଗ କା ଉତ୍ସବ, ତ ବହୁତ ସାରା କଲର କେ ସାଥ ଖେଳନା ହୈ ବସ୍, ଅର୍ କ୍ୟା। ଯେଉଁ ଦର୍ଶକମାନେ ଧରିତ୍ରୀ ଚ୍ୟାନେଲକୁ ଦେଖୁଛନ୍ତି ସମସ୍ତଙ୍କୁ ମୋ ତରଫରୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ହ୍ୟାପି ହୋଲି। ହାପି ହୋଲି। ଥ୍ୟାଙ୍କ ୟୁ। ହାପି ହୋଲି। ହାପି ହୋଲି ମୋ ତରଫରୁ ସମସ୍ତଙ୍କୁ। ହାପି ହୋଲି। ହାପି ହୋଲି ଟୁ ଅଲ୍। ହାପି ହୋଲି। ୱିଶ୍ ଟୁ ଅଲ୍ ଅଫ୍ ୟୁ। ହାପି ହୋଲି ଟୁ ଏଭ୍ରିୱାନ୍। ହାପି ହୋଲି ଟୁ ଅଲ୍ ଅଫ୍ ୟୁ। ସୋ ଗାଇଜ୍, ଦେଖୁଥିଲେ ମୁଁ କିଛି ହୋଲି ରିଲେଟେଡ୍ କ୍ୱେଶ୍ଚିନ୍ ନେଇକି ଆମ ୟଙ୍ଗଷ୍ଟର୍ସଙ୍କ ପାଖକୁ ଯାଇଥିଲି, କେମିତି ଆନ୍ସର୍ ଦେଲେ ଆପଣ ଦେଖିଥିବେ ଭିଡ଼ିଓରେ। ତେବେ ଯଦି ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆପଣମାନଙ୍କ ପାଖରେ ଅଛି ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚିତ ଭାବରେ କରିବେ। ଆଜି ତ ସମୟ ଅଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା, ପୁଣି ଦେଖାବା ଆଉ ଗୋଟେ ନୂଆ ଏପିସୋଡ଼ରେ। ଟିଲ୍ ଦେନ୍ କିପ୍ ୱାଚିଂ ଧରିତ୍ରୀ ଲାଇଭ୍ ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ସବସ୍କ୍ରାଇବ୍।